ଏଠି ଶହୀଦ ହେମନ୍ତ ମହାନ୍ତ ଦେଶ ମାତୃକା ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି, ବଳିଦାନ ଦେଇଛନ୍ତି। ଶହୀଦଙ୍କ ସ୍ମୃତିଚାରଣ କରିବା ପାଇଁ, ତାଙ୍କ ପରିବାରବର୍ଗଙ୍କୁ ସମ୍ମାନିତ କରିବା ପାଇଁ ଆଜି ଏ ମାଟିରେ ଆମେ ସମସ୍ତେ ଇଏ ଉତ୍ସର୍ଗୀକୃତ ଭାବରେ ସମସ୍ତେ ଆଜି ଆସିଛନ୍ତି। ଏବଂ ଇଏ ମାଟି ପବିତ୍ର ମାଟିକୁ ଦିଲ୍ଲୀ ପଠାଯିବ, ଯେଉଁଠି ସ୍ମୃତି ଚିହ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ରଖିଛନ୍ତି। ଏ ଦୁଇମାସ ଇଏ ମାଟି ସଂଗ୍ରହ ହେଉଛି, ପବିତ୍ର ମାଟି, ପୁଣ୍ୟ ମାଟି, ଇଏ ଶହୀଦର ମାଟିକୁ ନେଇକି ଆମେ ଦିଲ୍ଲୀ ପହଞ୍ଚାଇବୁ। ଏବଂ ସେଠି ସ୍ମୃତି ଚିହ୍ନ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁଟା 75 ବର୍ଷ ପରେ ଅମୃତ ମହୋତ୍ସବରେ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟକ୍ରମ ହେବ। ଏବଂ ସେ କାର୍ଯ୍ୟକ୍ରମ ପାଇଁ ଆମେ ଏଠି ସମସ୍ତେ ଆମର ଜିଲ୍ଲା ସଭାପତି, ଆମ ମୋହନ ଭାଇ, ଆମ ମୁଖ୍ୟ ସଚେତକ, ଆମ ସମସ୍ତ ନେତୃମଣ୍ଡଳୀ ଆମେ ଏଠି ପହଞ୍ଚିଛୁ, ସେ କାର୍ଯ୍ୟକ୍ରମ ଯୋଗ ଦେବୁ। ଆମ ରାଜ୍ୟର ସଭାପତି ମାନନୀୟ ମନମୋହନ ସାମଲଙ୍କର ନେତୃତ୍ୱରେ ଏବଂ ତାଙ୍କର ସଭାପତି ଦାୟିତ୍ୱ ନେଲା ପରେ ପ୍ରଥମ ଥର କରି ଏ କେନ୍ଦୁଝର ଗସ୍ତ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି, ୟାକୁ ଆଧାର କରିକି ମାନନୀୟ ମନମୋହନ ସାମଲଙ୍କର ଯେଉଁ କେନ୍ଦୁଝର ଜିଲ୍ଲା ଗସ୍ତ ଭିତରେ ଘଟଙ୍ଗା ମା ତାରିଣୀ ଦର୍ଶନ ଏବଂ ମାଟି ସଂଗ୍ରହ କରିବା ଏବଂ ପାଟନା ସାହାରପଡ଼ାରେ ମଧ୍ୟ ମାଟି ସଂଗ୍ରହର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଇତି ଅବସରରେ ଆମେ ସାହାରପଡ଼ାର ଏଇ ଯେଉଁ ଗଜିଟାଙ୍ଗିରି ଗ୍ରାମରେ କାରଗିଲ ଯୁଦ୍ଧ ସମୟରେ ଶହୀଦ ହୋଇଥିବା ହେମନ୍ତ ମହାନ୍ତ ଯାହାଙ୍କର ସ୍ମୃତିପୀଠରେ ଏଠି ଆମେ ପହଞ୍ଚିଛୁ ଏବଂ ସେଠି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ମାଟି ଏଠି ଆମେ ସଂଗ୍ରହ କରିକି ଯେଉଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଗୋଟିଏ ଅରଣ୍ୟ ବାଟିକା ଦିଲ୍ଲୀରେ ନିର୍ମାଣ ପ୍ରତିଷ୍ଠା କରିବା ପାଇଁ, ଏଠୁ ଏ ମାଟି ଯିବ ଏବଂ ସେ ବାଟିକାରେ ଅରଣ୍ୟ ବାଟିକାରେ ଏ ମାଟି ସେଠି ସ୍ଥାପିତ ହେବ। ଇଏ ଗୋଟିଏ ସୌଭାଗ୍ୟଜନକ କଥା। ଏବଂ ହେମନ୍ତ ମହାନ୍ତ ଯିଏକି କାରଗିଲରେ ଲଢ଼େଇ କରିକି ଭାରତର ଯେଉଁ ପ୍ରତିଷ୍ଠା କରିଛନ୍ତି, ଯେଉଁ ଲଢ଼େଇରେ ବିଜୟ ପ୍ରାପ୍ତ କରିଛନ୍ତି, ତାଙ୍କର ବଳିଦାନ ବଳରେ ନିଶ୍ଚିତ ଭାବରେ ଆଜି ଆମକୁ ଯେଉଁ ରାଷ୍ଟ୍ରୀୟତା ଭାବନା ତିଆରି କରିବାରେ ଏଇଠି ଆସିଲା ପରେ ଆମକୁ ଅନୁଭବ ହେଉଛି। ଏବଂ ସେ ଜଣେ ନିଶ୍ଚିତ ଭାବରେ ଜଣେ ଯୋଦ୍ଧା ଥିଲେ, ବୀର ଥିଲେ, ବଳିଦାନ ଦେଇଛନ୍ତି ଏ ଦେଶ ପାଇଁ। ଏବଂ ସେ ସ୍ମୃତିପୀଠରେ ଆସିବାର ଯେଉଁ ସୌଭାଗ୍ୟ ମିଳିଲା, ନିଶ୍ଚିତ ଭାବରେ ଆମକୁ ଗୋଟେ ରାଷ୍ଟ୍ରୀୟତାର ପ୍ରେରଣା ମିଳିଲା। ମୁଁ ସେଥିରେ ଅତି ଆନନ୍ଦିତ ଏବଂ ଉତ୍ସାହିତ ଅଛି ଏବଂ ତାଙ୍କରି ଏଇ ଯେଉଁ ବଳିଦାନ ପାଇଁ ନିଶ୍ଚିତ ଭାବରେ ଗୋଟିଏ ପ୍ରେରଣା ମିଳିଲା ଏ ଦେଶର ସେବା କରିବା ପାଇଁ। ଆଉ ସେ ମନୋଭାବ ନେଇକରି ଏଠି ଆମେ ଆସିଥିଲୁ, ଇଏ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏବଂ ସେଥିରେ ମାଟି ମଧ୍ୟ ଆମେ ନେଇକରି ଦିଲ୍ଲୀକୁ ପଠାଇବାର କାର୍ଯ୍ୟକ୍ରମ ଆଜିର ଏ କାର୍ଯ୍ୟକ୍ରମରେ ଆମେ ତାକୁ ରଖିଛୁ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି ଆମ ରାଜ୍ୟ ସଭାପତି ମନମୋହନ ସାମଲଜୀ ଆସି ଆମ ଗ୍ରାମରୁ ଭାଇଙ୍କର ସମାଧିସ୍ଥଳରୁ ମାଟି ସଂଗ୍ରହ କରି ସେ ଆଜି ଆମ ଗାଁ ତଥା ଆମ ଅଞ୍ଚଳବାସୀର ଗର୍ବ ବଢ଼ାଇ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଆମେ ଆଶା କରୁ ଯେ ଏମିତି ସବୁ କାର୍ଯ୍ୟକ୍ରମ ହୋଇ ଅଞ୍ଚଳବାସୀ, ଦେଶବାସୀ ଏବଂ ଭାରତବାସୀଙ୍କ ମନରେ ଦେଶ ମାତୃକାର ସମ୍ଭାବନା ଜାଗ୍ରତ କରିବେ। ସେଥିପାଇଁ ଆମେ ଆଜି ବହୁତ ଖୁସି।